ଗଣେଶ ପୂଜା ଆଗରୁ ଭିକେ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ଘୋଷଣା କରିବେ ନବୀନ ପଟ୍ଟନାୟକ। ପାଣ୍ଡିଆନ ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ, ସଂକେତ ଦେଇସାରିଛନ୍ତି ନବୀନ। ବିଜେଡିର ମୁଖିଆ ହେବାକୁ ପାଣ୍ଡିଆନଙ୍କ ଛଡ଼ା ଆଉ କାହାକୁ ଭରସା କରିପାରୁନାହାନ୍ତି ନବୀନ। ରାଜନୀତିରୁ ମିଛ ସନ୍ନ୍ୟାସ ନେଇ ଏବେ ବି ନବୀନଙ୍କ ପାଖରେ ରହି କରୁଛନ୍ତି ରାଜନୀତି। ହଁ ଦର୍ଶକ ବନ୍ଧୁ, ଏଥର ଗଣେଶ ପୂଜା ପୂର୍ବରୁ ବଡ଼ ଧରଣର ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ଭିକେ ପାଣ୍ଡିଆନକୁ ଅତି ଶୀଘ୍ର ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ହିସାବରେ ଘୋଷଣା କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ନବୀନ ପଟ୍ଟନାୟକ ଏବେ ଧୀରେ ଧୀରେ ବୃଦ୍ଧ ହେଉଛନ୍ତି, ତାଙ୍କର ବୟସ ଗଡ଼ୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏବେ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି ନବୀନ ପଟ୍ଟନାୟକ। ତେଣୁ ଅତି ଶୀଘ୍ର ସେ ବିଜେଡିକୁ ତାର ନୂଆ ମୁଖିଆ ଭେଟି ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଆଉ ସେହି ନୂଆ ମୁଖିଆ ଜଣକ ହେଉଛନ୍ତି ଭି କେ ପାଣ୍ଡିଆନ, ଯାହାକୁ ନେଇ ଗତ 3 ବର୍ଷ ଧରି ଓଡ଼ିଶାର ରାଜନୀତି ସରଗରମ ରହିଛି। ତେଣୁ ନବୀନ ଯଦି ଭିକେ ପାଣ୍ଡିଆନକୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରନ୍ତି, ତେବେ ରାଜନୈତିକ ପାଣିପାଗ ଆହୁରି ଗରମ ହେବାର ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି, ତାହା ହେଉଛି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ନବୀନ ପଟ୍ଟନାୟକଙ୍କୁ କୁଆଡ଼େ କାହାକୁ ଭେଟିବା ପାଇଁ ସୁଯୋଗ ଦିଆଯାଉନି। ଏମିତିକି ବିଜୁ ଜନତା ଦଳର ବରିଷ୍ଠ ନେତା ଆଉ ବିଧାୟକ ତଥା ପୂର୍ବତନ ମନ୍ତ୍ରୀମାନଙ୍କୁ ମଧ୍ୟ ନବୀନଙ୍କ ସହ ଭେଟ କରିବା ପାଇଁ ଛଡ଼ାଯାଉନି। ଆଉ ଏସବୁର ନେତୃତ୍ୱ ନେଉଛନ୍ତି ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନ ହିଁ ନବୀନ ପଟ୍ଟନାୟକଙ୍କୁ ଗୋଡ଼େ ଗୋଡ଼େ ଜଗି ରହିଛନ୍ତି ଆଉ ତାଙ୍କର ସବୁ ଭଲ ମନ୍ଦ ତଥା ଦେଖାଶୁଣା କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ତାଙ୍କର ସବୁ ସ୍ନେହ ପ୍ରେମ ସେଇ ଭି କେ ପାଣ୍ଡିଆନଙ୍କ ଉପରେ ଅଜାଡ଼ି ଦେଇଛନ୍ତି ବୋଲି ଜଣାପଡ଼ିଛି। ତେଣୁ ସେଇ ଭି କେ ପାଣ୍ଡିଆନକୁ ହିଁ ସେ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଯଦି ଏହା ସତ୍ୟରେ ପରିଣତ ହୁଏ, ତେବେ ବିଜେଡି ଦଳର ନେତା, ବିଧାୟକ ତଥା ପୂର୍ବତନ ମନ୍ତ୍ରୀମାନେ ଭି କେ ପାଣ୍ଡିଆନକୁ କେମିତି ଗ୍ରହଣ କରିବେ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କାରଣ ସେଇ ଭି କେ ପାଣ୍ଡିଆନଙ୍କ କାରଣରୁ ହିଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଆଉ କ୍ଷମତାରୁ ଚାଲି ଯାଇଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ଆଉ ଯଦି ସେଇ ପାଣ୍ଡିଆନକୁ ପୁଣି ଥରେ ନବୀନ ପଟ୍ଟନାୟକ ଭରସା କରନ୍ତି ଆଉ ସୁଯୋଗ ଦିଅନ୍ତି, ତେବେ ବିଜୁ ଜନତା ଦଳ ସାଂଘାତିକ ଭାବରେ ବିପର୍ଯ୍ୟୟର ସାମ୍ନା କରିବ ଆଉ ବିଜେପିକୁ ଆଉ ଗୋଟିଏ ସୁଯୋଗ ମିଳିଯିବ। ତେବେ ନବୀନ ପଟ୍ଟନାୟକ ପ୍ରକୃତରେ କ'ଣ ପାଣ୍ଡିଆନକୁ ଉତ୍ତରାଧିକାରୀ ଘୋଷଣା କରିବେ କି ଏହା କେବଳ ଏକ ଚର୍ଚ୍ଚା ମାତ୍ର, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.